ବଲାଙ୍ଗୀର ପୋଲିସର ସନ୍ଦେହ ବଳୟକୁ ଆସିଥିବା ଏ ଯୁବକ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଖଳନାୟକ କି, ଯାହାକୁ ନେଇ ଚାଲିଛି ତନାଘନା। ବର୍ଷକ ତଳେ ମୃତ ସୌମ୍ୟଶେଖରଙ୍କୁ ଫୋନରେ ହତ୍ୟା ଧମକ ଦେଇଥିଲା ଘଣ୍ଟାପଡ଼ାର ଏହି ଯୁବକ। କ'ଣ ଥିଲା ଧମକ ପଛର ରାଗ, ସତ ଓଗାଳିବାକୁ ପଲିଗ୍ରାଫ ଟେଷ୍ଟ କରିବ ବଲାଙ୍ଗୀର ପୋଲିସ। ଆଉ ତା ପୂର୍ବରୁ ଆଜି ସାରିଛି ଯୁବକଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା। ହେଲେ ତଦନ୍ତର ଦିଗ ନେଇ କିନ୍ତୁ ମୁହଁ ଖୋଲୁନି ପୋଲିସ। ତେବେ ଏଭଳି ଲୋମଟାଙ୍କୁରା କାଣ୍ଡ କରିଥିବା କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଅଟକ ଯୁବକଙ୍କ ମାମୁଁ ଓ ମୃତ ସୌମ୍ୟଙ୍କ ଶ୍ୱଶୁର। ସେପଟେ ମୃତ ସୌମ୍ୟଶେଖର ପୂର୍ବରୁ ପଢ଼ିଥିବା ଭୁବନେଶ୍ୱର ଗୀତା ଇଞ୍ଜିନିୟରିଂ କଲେଜକୁ ଆସି ଆଜି ଖୋଳତାଡ଼ କରି ଫେରିଛି ପାଟନାଗଡ଼ ପୋଲିସ। ଆମର ପିଲା କୌଣସି ପ୍ରକାର କ୍ରାଇମ ନେଇ କରିଥିବା ବୋଲି ଆମର ଭରସା, ଆଉ ଝିଅ ଘର ସାଙ୍ଗେ ଆମର ପୁରା ଭଲ ସମ୍ପର୍କ ଅଛି, କେବେ ବି ଆମର ପୂର୍ବ ଶତ୍ରୁତା ତାଙ୍କ ସାଙ୍ଗେ ବି ନାଇଁ ନ। ଆର ଦୋଷୀ ଦଣ୍ଡ ପାଉ, ଆର ଉପଯୁକ୍ତ ଏହାର CBI ତଦନ୍ତ ହଉ କି NIA ତଦନ୍ତ ହଉ, ସେଟା ଆମେ ଅଞ୍ଚଳବାସୀ ଆର ଆମେ ବି ଦାବି କରୁଛୁ। ପୋଲିସର ଆଗେ ବି କହିଛେ ଯେ ମୁଇଁ ଧମକ ଦେଇଥିଲି, କିନ୍ତୁ ମୁଁ ବମ୍ ଫମ୍ ବାବଦରେ କିଛି ନାଇଁ ଜାଣି। ଆଉ ମୋର ବି ସନ୍ଦେହ ଯେ ଏତେ ମାନେ ତାର ଏତେ ଦ୍ରୁତ ଚ୍ୟାନେଲ ଜାଣିପାରେ, ଅଲଗା ଏଥିରେ ଗୋଟେ କିଛି ହାତ ଥାଇପାରେ। ଖାଲି ଝିଅ ସାଇଡ଼୍ରେ ଝାନ ଇନକ୍ୱାରୀ ଚାଲିଛେ, ପୁଅ ସାଇଡ଼୍ରେ ହେତ୍କି କର ଦମ ଦେଇ ଇନକ୍ୱାରୀ ନି କରବାର, ତାହେଲେ ପୁଅର ବାପାକେ ଆର୍ ଟିକେ ଜେରା କରବାର କଥା। ସେପଟେ ଏବେ ବି କଟକ SCBରେ ଚିକିତ୍ସାଧୀନ ଅଛନ୍ତି ମୃତ ସୌମ୍ୟଶେଖରଙ୍କ ପତ୍ନୀ ରୀମା ସାହୁ। ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା ସିନା ସୁଧୁରୁଛି, ହେଲେ ବାରମ୍ବାର ଆଖି ଆଗରେ ନାଚି ଯାଉଛି ନିମିଷକର ଖୁସି ପରେ ସିନ୍ଦୁର ଲିଭିଯିବାର ଛାତିଥରା ଦୃଶ୍ୟ। ବିବାହ ଆଗରୁ ତାଙ୍କର କିମ୍ବା ସ୍ୱାମୀ ସୌମ୍ୟଙ୍କର କାହା ସହ କୌଣସି ଶତ୍ରୁତା ନଥିବା କଥା ନିଜ ମାମୁଁଙ୍କୁ କହିଛନ୍ତି ରୀମା। ସେ ବୋଇଲେ ନାଇଁ ମାମୁଁ, ମୋର କାହାର ସାଙ୍ଗେ କିଛି ସମ୍ପର୍କ ନାଇଁ ନ। ତାପରେ ଶେଖରର କଥା ପଚାରିଲି, ତମେ ତ ଦୀର୍ଘ ଦିନ ଧରିକିରି ହାରା ବର୍ଷେ ପାଖାପାଖି ତାର ସାଙ୍ଗେ ସମ୍ପର୍କରେ ଥିଲ, କଥାବାର୍ତ୍ତା ହଉଥିଲ, କାହାର ସାଙ୍ଗେ କାଣା କେନ୍ ମାଧ୍ୟମରେ ତମକୁ କହିଛେ କା? ନାଇଁ ମାମୁଁ, ଗୋଟେ ଦିନ ଲାଗିବି ଆମକୁ ନେଇ କହି। ପାଟନାଗଡ଼ରେ ଭୟଙ୍କର ପାର୍ସଲ ବୋମା ବିସ୍ଫୋରଣ ଘଟଣାର ନ ହେଉ ପୁନରାବୃତ୍ତି, ଏଥିପାଇଁ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ଜାରି କରିବ ଆଡଭାଇଜରି। ସୁରକ୍ଷା ଦୃଷ୍ଟିରୁ ପାର୍ସଲ ନେବା ଆଣିବା କରୁଥିବା କୋରିଅର ସଂସ୍ଥା ରଖିବେ ମେଟାଲ ଡିଟେକ୍ଟର। CCTVରେ କଏଦ ହେବ ପାର୍ସଲଦାତାଙ୍କ ଫୁଟେଜ ଓ ଉପଲବ୍ଧ ହେବ ସମ୍ପୂର୍ଣ୍ଣ ତଥ୍ୟ। କୋରିଅର ମାନେ ଯେଉଁମାନେ ସେମାନେ କେୟାରଫୁଲି ବେଶୀ ରହିବା ଉଚିତ, କାହିଁକିନା ଆଜି ଫାଷ୍ଟ ସେମାନେ ହ୍ୟାଣ୍ଡେଲ କରୁଛନ୍ତି, ତେଣୁ ସେମାନଙ୍କର ନିରାପତ୍ତା ସିକ୍ୟୁରିଟି ପାଇଁ ସେମାନେ CCTV ଲଗାଇବା ଉଚିତ, ଏବଂ ଲୋକଙ୍କର ଯିଏ କାର୍ଯ୍ୟକଳାପ ଯିଏ ଆଣିକି ଦେଉଛି ସେମାନଙ୍କର ID ପ୍ରୁଫ ରଖନ୍ତୁ ଯିଏ ଦେଲା, ଏବଂ ତାଙ୍କର ଟେଲିଫୋନ ନମ୍ବର ମଧ୍ୟ ରଖନ୍ତୁ, ଟେଲିଫୋନ ନମ୍ବର ଠିକ୍ ଦେଉଛି କି ନାହିଁ ତାଙ୍କୁ ଫୋନ କଲେ ଜଣାପଡ଼ିବ।